ଆପଣମାନେ ସବୁବେଳେ କହନ୍ତି, ମୋ ଦୁଃଖ ମୋ କଷ୍ଟ ତୁ କ'ଣ ଜାଣିବୁ, ତତେ କ'ଣ ଜଣା ପଡ଼ିବ ସେ କଷ୍ଟ ଯନ୍ତ୍ରଣା କେମିତିଆ ଲାଗିଥାଏ। ମୋ ସହିତ ଘଟିଛି, ମୁଁ ତାକୁ ଅନୁଭବ କରିଛି, ଅଙ୍ଗେ ନିଭେଇଛି, ସେଇ କଷ୍ଟ ଠାରୁ ତୁ କ'ଣ ଅଧିକ କଷ୍ଟ କହୁଛୁ? ଆପଣ ସବୁବେଳେ ଏଇ ସବୁ କିଛି ଭାବିକି ଆପଣ ମନକୁ ଆଘାତ ଦିଅନ୍ତି ଆଉ ଆପଣଙ୍କ କଷ୍ଟଟିକୁ ବାରମ୍ବାର ସମସ୍ତଙ୍କ ଆଗରେ କରିପକାନ୍ତି, କିନ୍ତୁ ସେଥିରେ ସମାଧାନ ମିଳେନି। କିନ୍ତୁ ସମାଧାନ ଆପଣଙ୍କ ଘରେ ଅଛି, ଆପଣଙ୍କ ପାଖରେ ଅଛି। କ'ଣ ନା ଆପଣଙ୍କ ଠାକୁର ଘରେ ରହିଥିବା ଏକ ଶ୍ରୀମଦ୍ ଭାଗବତ ଗୀତା, ଯାହା ତାର ନାଁ କାହିଁକି ଶ୍ରୀମଦ୍ ଭାଗବତ ଗୀତା ହେଇଛି କହିଲେ, ତା ଭିତରେ ସଂସାର ସବୁ କଷ୍ଟ ଯନ୍ତ୍ରଣା ସୁଖ ସବୁ କିଛି ତା ଦେହରେ ଲେଖା ହେଇଛି। ଆଘାତ ଦିଅନ୍ତି ଆଉ ଆପଣଙ୍କ କଷ୍ଟଟିକୁ ବାରମ୍ବାର ସମସ୍ତଙ୍କ ଆଗରେ କରିପକାନ୍ତି, କିନ୍ତୁ ସେଥିରେ ସମାଧାନ ମିଳେନି। କିନ୍ତୁ ସମାଧାନ ଆପଣଙ୍କ ଘରେ ଅଛି, ଆପଣଙ୍କ ପାଖରେ ଅଛି। କ'ଣ ନା ଆପଣଙ୍କ ଠାକୁର ଘରେ ରହିଥିବା ଏକ ଶ୍ରୀମଦ୍ ଭାଗବତ ଗୀତା, ଯାହା ତାର ନାଁ କାହିଁକି ଶ୍ରୀମଦ୍ ଭାଗବତ ଗୀତା ହେଇଛି କହିଲେ, ତା ଭିତରେ ସଂସାର ସବୁ କଷ୍ଟ ଯନ୍ତ୍ରଣା ସୁଖ ସବୁ କିଛି ତା ଦେହରେ ଲେଖା ହେଇଛି। ଶ୍ରୀକୃଷ୍ଣ ଅର୍ଜୁନକୁ ମାନେ ସେଇ ଗୀତା ବର୍ଣ୍ଣନା କରିକି ମହାଭାରତ ଯୁଦ୍ଧ ତାକୁ ଜିତେଇ ଦେଲେ। ଆମେ ଏଇ ଜୀବନ ଯୁଦ୍ଧ ଜିତି ପାରିବାନି ଗୋଟେ ଗୀତା ଅଧ୍ୟୟନ କଲେ? ନିଶ୍ଚିନ୍ତ କରିବା। ଆପଣ ଯଦି ଚାହିଁବେ ଆପଣଙ୍କ କଷ୍ଟ ଲାଘବ ହଉ, ଆଉ ମୋତେ କୌଣସି ଏକ ଉପାୟ ମିଳିଯାଉ, ମୋ ଅଶାନ୍ତ ମନକୁ ଶାନ୍ତ କରିଦେଉ, ଆଜି ମୋର ପୁଅ ଚାଲିଗଲା, ଆଜି ମୋର ବଧୂ ଚାଲିଗଲା, ଆଜି ମୋର ସ୍ତ୍ରୀ ଚାଲିଗଲା, ଆଜି ମୁଁ ଏତେ ଅସୁବିଧାରେ ଅଛି, ଆଜି ମୋତେ ଖାଇବାକୁ ମିଳୁନି, ପିନ୍ଧିବାକୁ ନାହିଁ, ତ ଆପଣ ଥରିଏ ମାତ୍ର ସେ ଗୀତା ଅଧ୍ୟୟନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଅସୁବିଧା ସବୁ କିଛି ଦୂର ହୋଇଯିବ। ଆପଣ ଥରିଏ ମାତ୍ର ଗୀତାକୁ ଅଧ୍ୟୟନ କରନ୍ତୁ, ଦେଖିବେ ଆପଣଙ୍କ ଅଶାନ୍ତ ମନକୁ ଶାନ୍ତ ମିଳୁଛି ନା ନାହିଁ, ଶାନ୍ତି ପାଉଛନ୍ତି ନା ନାହିଁ, ସବୁ ସମସ୍ୟାର ସମାଧାନ ହେଉଛି ନା ନାହିଁ। ସବୁବେଳେ ଠାକୁର ଘରେ ବହିଟିକୁ ଥୋଇ ଧୂପ ଦେଲେ ତା ଦେହରୁ ସମସ୍ୟାର ସମାଧାନ ମିଳେନି। ତାକୁ କିଛି ଅଧ୍ୟୟନ କରି କାହିଁକି ଏଥିରେ ଏତେ ସବୁ କାରଣ ଲେଖା ହେଇଛି, କ'ଣ ଏଇ ବିଷୟରେ ଲେଖା ହେଇଛି, ଯଦି ଥରେ ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କ ଦୁଃଖ ତା ଆଗରେ ଏତିକି ଛୋଟ ଭଳିଆ ଲାଗିବ ଆଉ ଆପଣଙ୍କୁ ଅତ୍ୟନ୍ତ ଅଶାନ୍ତ ମନକୁ ଶାନ୍ତ ଆଉ ସୁଖ ମଧ୍ୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।